রাসন কার্ডক নিয়ে আসিলা গুরুত্বপূর্ণ খবর ফেরব রাসন কার্ড দুই হাজার বাইশ তেইশ নূয়া নিম এবে এই এইসব জিনিস সরকার করলে বড় ঘোষণা সম্পূর্ণ অপডেট জাঁয়া আমার চ্যানেল সবসক্রাইব করে বেলাইকন কু অল রক্ষি থাকুন তো ডে নকি চালু আজর খবর উপরে নজর পকাইবা বন্ধুগণ রাজ্যে রাসন কার্ডক নিয়ে নূয়া অপডেট কেন্দ্র সরকার প্রধানমন্ত্রী গরিব কল্যাণ অন্ন যোজনার মে সেপ্টেম্বর মাছ মধ্যে আবণ্টিত হওয়া গহম কটা হ্রাস করেছেন ଏହା ଅନ୍ତର୍ଗତ ଗହମ କଟାକୁ ହ୍ରାସ କରାଯାଇ ଏଥିରେ ଚାଉଳ କଟାକୁ ବୃଦ୍ଧି କରାଯାଇଛି କିଛି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଏହି ପରିବର୍ତ୍ତନ ହୋଇଥିବା ବେଳେ ଏବେ ଏହିସବୁ ରାଜ୍ୟ ଏବଂ ପ୍ରଦେଶରେ ରାସନ କାର୍ଡ଼ ଅଧିକାରୀଙ୍କୁ ବିଲକୁଲ ମିଳିବ ନାହିଁ ଅଥବା କମ୍ ଗହମ ମିଳିବ ଏବଂ ଓଡ଼ିଶାରେ ଏହା ସବୁଠାରୁ ସୁବିଧା ମିଳିବ କି ନାହିଁ ଆସନ୍ତୁ ଜାଣିବା

କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମେ ସେପ୍ଟେମ୍ବର ମାସ ମଧ୍ୟରେ ଆବଣ୍ଟିତ ହେବାକୁ ଥିବା ଗହମ କଟାକୁ ହ୍ରାସ କରିଛନ୍ତି ଏହି ନିଷ୍ପତ୍ତି ଅନୁସାରେ ତିନୋଟି ରାଜ୍ୟ ବିହାର କେରଳ ଏବଂ ଉତ୍ତରପ୍ରଦେଶକୁ ନିଃଶୁଳ୍କ ବିତରଣ ଲାଗି ଗହମ ଆଦୌ ଦିଆଯିବ ନାହିଁ ଏହାଛଡ଼ା ଦିଲ୍ଲୀ ଝାଡ଼ଖଣ୍ଡ ମଧ୍ୟପ୍ରଦେଶ ମହାରାଷ୍ଟ୍ର ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗର ଗହମକୋଟାକୁ ହ୍ରାସ କରାଯାଇଛି ବାକି ପଚିଶଟି ରାଜ୍ୟରେ କୋଟାରେ କୌଣସି ପରିବର୍ତ୍ତନ ହୋଇନାହିଁ ଏହି ବାବଦରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟମାନଙ୍କୁ ଦିଆଯାଇଥିବା ସୂଚନାରେ କୁହାଯାଇଛି ଯେ ମେ ସେପ୍ଟେମ୍ବର ପାଞ୍ଚ ମାସ ଲାଗି ଛତିଶଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ପିଏମ୍ଜେକେ ପାଇଁ ଚାଉଳ ଏବଂ ଗହମ ଆବଣ୍ଟିତ ପରିବର୍ତ୍ତନ ଲାଗି ନିଷ୍ପତ୍ତି ହୋଇଛି ଖାଦ୍ୟ ଏବଂ ସାର୍ବଜନିକ ବିତରଣ ମନ୍ତ୍ରଣାଳୟ ଗହମର ହ୍ରାସକୋଟା ଚାଉଳରେ ପୂରଣ କରାଯିବ ବୋଲି କହିଛନ୍ତି